आज्ञा इंग्राजी रे कहिले कॉटन कैंडी एवं आम ओडिया भाषा रे कहिले बॉम्बे लडू ଏହା ଦ୍ୱାରା ବର୍ତ୍ତମାନ ସମୟରେ ଏକ ଭୟାନକ ଅବସ୍ଥା ଦେଖିବାକୁ ମିଳୁଛି। ନମସ୍କାର ଆଜ୍ଞା, ଆମର ଆଉ ଆପଣମାନଙ୍କର ଚ୍ୟାନେଲ ଓଡ଼ିଆ ଆଜ୍ଞାକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଏହି ବମ୍ବେ ଲଡୁ ବିଷୟରେ ଆରମ୍ଭରୁ ଆରମ୍ଭ କରିବା ଚାଲନ୍ତୁ। 1897 ମସିହାରେ ଡକ୍ଟର ମୋରିସନ୍ ଏହି ବମ୍ବେ ଲଡୁର ମେସିନ୍ ଉଦ୍ଭାବନ କରିଥିଲେ। ଏହି ମେସିନ୍ ଯାହାକି ଏକ ସ୍ପିନ୍ ପାତ୍ରରେ ଚିନି ଗରମ କରି ଚିନିକୁ ହାଲୁକା ସ୍ତରରେ ପରିଣତ କରୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହି ବମ୍ବେ ଲଡୁକୁ ବିପୁଳ ପରିମାଣରେ ଏହି କଟନ କ୍ୟାଣ୍ଡିକୁ ଲୋକମାନେ ପସନ୍ଦ କରିବାକୁ ଲାଗିଲେ, ଯାହାକି ଖାଇବାକୁ ମିଠା ମିଠା ଏବଂ ସୁଆଦିଆ ଲାଗିଲା ଏବଂ ଭିନ୍ନ ଭିନ୍ନ କଲର ମାଧ୍ୟମରେ ଏହାକୁ ପରିବେଷଣ କରାଗଲା। ବିଶେଷ କରି ଛୋଟ ଛୋଟ ପିଲାମାନେ ଏହାର ରଙ୍ଗ ଏବଂ ସ୍ୱାଦ ଦେଖିକି ଏହାକୁ ପସନ୍ଦ କରିଥାନ୍ତି। କିନ୍ତୁ ଆଜ୍ଞା, ଆପଣମାନଙ୍କୁ ଏବଂ ସମସ୍ତ ଗୁରୁଜନ ଏବଂ ସମସ୍ତ ପ୍ୟାରେଣ୍ଟସ୍ ମାନଙ୍କୁ ଅନୁରୋଧ କି ଆପଣମାନେ ଏହି ବମ୍ବେ ଲଡୁକୁ ନିଜ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ ନାହିଁ। ଭାରତର ସରକାରୀ ଖାଦ୍ୟ ବିଶ୍ଳେଷଣ ଅଧିକାରୀଙ୍କ ଦ୍ୱାରା ତାଙ୍କ ଲ୍ୟାବୋରେଟୋରୀରେ ଏକ ଟେଷ୍ଟିଂ ପରେ ଏଥିରେ ହାନିକାରକ ଟେକ୍ସଟାଇଲ ଏବଂ ରଙ୍ଗ ରେଡୋମାଇନ୍ ବି ଭଳି ହାନିକାରକ କେମିକାଲ ଦେଖିବାକୁ ମିଳିଛି। ଏହି ମାରାତ୍ମକ ରୋଡୋମାଇନ୍ ବି ଖାଦ୍ୟ ସହ ମିଶାଇ ବିକ୍ରୟ କରିବା ଦଣ୍ଡନୀୟ ଅଟେ। ଏହା ଖାଇବା ଦ୍ୱାରା ଲୋକମାନଙ୍କୁ ଏବଂ ସାଧାରଣତଃ ଛୋଟ ଛୋଟ ପିଲାମାନଙ୍କୁ କ୍ୟାନ୍ସର ଭଳି ମାରାତ୍ମକ ରୋଗ ହୋଇଥାଏ। ଭିଡିଓ ମାଧ୍ୟମରେ ସମସ୍ତ ଆଜ୍ଞାମାନଙ୍କୁ ଅନୁରୋଧ, କାହିଁକି ନା ଏହା ଦ୍ୱାରା ସତର୍କ ରହିବାକୁ ପଡ଼ିବ ଏବଂ ନିଜ ଛୋଟ ପିଲାମାନଙ୍କୁ ଏହି ବମ୍ବେ ଲଡୁରୁ ଦୂରେଇ ରଖିବାକୁ ପଡ଼ିବ। ଏହି ହାନିକାରକ ବମ୍ବେ ଲଡୁକୁ ବିକ୍ରୟ ପାଇଁ ତାମିଲନାଡୁ ସରକାର ଆରୋପ ଲଗାଇଛନ୍ତି। କୌଣସି ବ୍ୟକ୍ତି ତାମିଲନାଡୁ ରାଜ୍ୟରେ ଏହାକୁ ବିକ୍ରୟ କରିପାରିବେନି, କାହିଁକି ନା ଏହା ତାମିଲନାଡୁରେ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍। ରହିଲୁ ଆଜ୍ଞା, ନମସ୍କାର। ଆଗକୁ ମଧ୍ୟ ଆମ ସହିତ ଯୋଡ଼ି ରହିବାକୁ ଚାହୁଁଥିଲେ ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ମାଧ୍ୟମରେ କୁହନ୍ତୁ ଆଗକୁ କେଉଁ ଟପିକ୍ ଉପରେ ଭିଡିଓ ଚାହୁଁଛନ୍ତି। ରହିଲୁ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।